ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଷମକଟକ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରୋହିତ ଦନସେନାଙ୍କ ସଭାପତିତ୍ୱରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲ୍ଲାକା, ଓବିସି ମୋର୍ଚ୍ଚା ସଭାପତି ରୁଦ୍ର ମାଗିଲ, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଲ, ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ସାମନ୍ତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ, ଯୁବ ମୋର୍ଚ୍ଚା ଉପସଭାପତି ମୈନା ଆଚାର୍ଯ୍ୟ, ବାଦଲ ରଣା, ସୁକାନ୍ତ ସେଠୀ, ଗୌତମ ଉଲ୍ଲାକା, ଜେ ବାବୁ ରାଓ, ସମସ୍ତ ମଣ୍ଡଳ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ମହିଳା ନେତ୍ରୀମାନେ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟଙ୍କ ନେତୃତ୍ୱରେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।